ଧୀରେ ଧୀରେ ଖୁଚୁରା ବଜାରରୁ ପିଆଜ ଉଭା ନେବାରେ ଲାଗିଛି। ଏହାର ଅର୍ଥ ନୁହେଁ ଯେ ପିଆଜର କଳା ବଜାର ହେଉଛି, ବରଂ ମଣ୍ଡିକୁ ଓ ପୂର୍ବଭଳି ପିଆଜ ଆସୁନି। ଶୁକ୍ରବାର କଟକ ବଜାରରେ ପିଆଜ କିଲୋ 80-90 ଟଙ୍କା ରହିଛି, ତେଣେ ମୈତ୍ରୀ କାଉଣ୍ଟରରେ ପିଆଜ କିଲୋ ପ୍ରତି ଦର 74 ଟଙ୍କାରେ ପହଞ୍ଚିଲାଣି। ତେବେ 10 ତାରିଖ ବେଳକୁ ଦର କମିବ ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘ ସମ୍ପାଦକ। ମହଙ୍ଗା ମାଡ଼ରେ ସନ୍ତୁଳି ହେଉଛନ୍ତି ଲୋକେ, ବେଶୀ କଲବଲ କରୁଛି ପିଆଜ ଦର। ଏବେ ତ ଖୁଚୁରା ବଜାରରେ ପିଆଜ କାଁ ଭାଁ ଦେଖିବାକୁ ମିଳୁଛି, ଛତ୍ର ବଜାର ପରିବା ମଣ୍ଡିକୁ ବି ଆଗଭଳି ଆଉ ପିଆଜ ଆସୁନି, ଯାହାର କାରଣ ହେଉଛି ଆଗଭଳି ଆଉ ପିଆଜ ବିକ୍ରି ହେଉନି। ତେବେ ଗତ 2 ଦିନ ଅପେକ୍ଷା ଶୁକ୍ରବାର ବଜାରରେ ପିଆଜ ଦର ସାମାନ୍ୟ କମ୍ ରହିଛି। କଟକରେ ଖୁଚୁରା ବଜାରରେ ପିଆଜ କିଲୋ 80-90 ଟଙ୍କା ଭିତରେ ରହିଛି, ତେବେ 10 ତାରିଖ ବେଳକୁ ପିଆଜ ଦର କିଛି ମାତ୍ରାରେ ଖସିବ। ଛତ୍ରବଜାର ବ୍ୟବସାୟୀ ସଂଘର ଏଭଳି ସୂଚନା ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ଆମେ ତ ଯାଉଛୁ କେମିତି କମିବ, ନୂଆ ପିଆଜଟା ଯେଉଁ ଲାଗିଥିଲା ସେଇଟା ନଷ୍ଟ ହେଇଯାଇଥିଲା, ସେକେଣ୍ଡ ଫସଲ ଲାଗିଛି ସେଇଟା ବାହାରିଲାଣି, ତେଣୁ ଆମେ ଆଶା କରୁଛୁ 10 ତାରିଖ ହେଲେ ସେ ପିଆଜଟା ଟିକେ ପାକଳେଇ ଆସିଥିଲେ, କିଛି କିଛି ପିଆଜ ଆସିଲେ ଦରଟା କମିବ। ଆଉ ଏଇ ଯେଉଁ ପିଆଜ ଆସୁଛି ଇଏ ଟିକେ ଦାଗି ପଚା ପିଆଜ ରହୁଛି, ତେଣୁ ଦାମଟା ବର୍ତ୍ତମାନ ସେଇଭଳିଆ ଷ୍ଟାଣ୍ଡ ହେଇ ରହିଛି। ମୈତ୍ରୀ କାଉଣ୍ଟରରେ ବି ପିଆଜ ଦର ବଢ଼ିଯାଇଛି। ଚଳିତ ମାସ 8 ତାରିଖ ବେଳକୁ ପିଆଜ କେଜି ପିଛା 49 ଟଙ୍କା ଥିଲା, ଯାହା ଏବେ 34 ଟଙ୍କା ହୋଇଯାଇଛି। ବେଳେବେଳେ ମଣ୍ଡିରେ ପିଆଜ ନିଅଣ୍ଟ ହେଉଥିବାରୁ ମୈତ୍ରୀ କାଉଣ୍ଟରରେ ବି ସବୁ ସମୟରେ ପିଆଜ ମିଳୁନି, କିନ୍ତୁ ଯୋଗାଣ ବିଭାଗ କହୁଛି ଲୋକଙ୍କ ଆବଶ୍ୟକତା ମୁତାବକ ଷ୍ଟକ୍ ରହୁଛି ଏବଂ ପିଆଜ ଦର ନ କିଣିବା ପର୍ଯ୍ୟନ୍ତ ମୈତ୍ରୀ କାଉଣ୍ଟରରେ ପିଆଜ ଉପଲବ୍ଧ ହେବ। ପିଆଜ ଆଜ୍ଞା ମାର୍କେଟକୁ ଯାଇକରି ଆମେ ଦେଖାଲି ବୁଝିକିରି ପଳେଇ ଆସୁଛୁ, 100 ଟଙ୍କା କିଲୋ କହୁଛନ୍ତି ନେଇପାରୁନୁ, ବୁଝିପାରୁନା ଆଉ ନେଇପାରୁନୁ କ'ଣ କରିବ, 100 ଟଙ୍କା ଦେଇ କ'ଣ ପିଆଜ କିଣିପାରିବୁ? ଆଳୁ ପିଆଜ ତ ମେନ୍ ଆମର ପ୍ରଧାନ, ଆଉ ମାର୍କେଟ ଲୋକଙ୍କର ସିନା ପିଆଜ ଆଳୁ ରହିଲେ ଚଳିଯାଉଛି, ଆମର ତ ଛୋଟ ପିଲା କ'ଣ ବଡ଼ ପିଲା କ'ଣ ଆଳୁ ପିଆଜ ହେଲା ନାହିଁ। ହଁ, ମୈତ୍ରୀ ରେଗୁଲାରଲି ପ୍ରୋକ୍ୟୁର କରୁଛି ଆମର ମାର୍କେଟରୁ, ସେମିତି ସର୍ଟେଜ୍ ହେବାର କିଛି ଚାନ୍ସ ନାହିଁ, ଆମେ ଯେତେବେଳେ ସରୁଛି ସାଙ୍ଗେ ସାଙ୍ଗେ ମାର୍କେଟରୁ ଆଣୁଛୁ, ଯେହେତୁ ଆମେ ନୋ ଲସ୍ ନୋ ପ୍ରଫିଟ୍ରେ ଆମ ଦୋକାନ ଗଭର୍ଣ୍ଣମେଣ୍ଟ ସପ୍ରେ ବିକୁଛୁ, ତେଣୁ ଆମେ ବିକିପାରିବୁ କନ୍ଷ୍ଟାଣ୍ଟଲି, ସେଭଳିଆ କୌଣସି ପ୍ରୋବ୍ଲେମ୍ ହେବନି ସର୍ଟେଜ୍ର। କଟକରେ ଥିବା ମାତ୍ର 3ଟି ମୈତ୍ରୀ କାଉଣ୍ଟରରେ ଏବେ ରିହାତି ଦରରେ ପିଆଜ ମିଳୁଛି, ଯାହା କଟକର ଲକ୍ଷାଧିକ ଜନତାଙ୍କ ଲାଗି ପର୍ଯ୍ୟାପ୍ତ ନୁହେଁ, ତେଣୁ ପିଆଜ ଦର କମ୍ ହେବା ପରେ ଯାଇ ଖୁଚୁରା ବଜାରରେ କିଛିଟା ଗହଳି ଚହଳି ଦେଖିବାକୁ ମିଳିପାରେ। କଟକରୁ କ୍ୟାମେରା ପର୍ସନ୍ ପ୍ରଭାସ ସାହୁଙ୍କ ସହ ଦିଲ୍ପ୍ରସାଦ ମହାନ୍ତିଙ୍କ ରିପୋର୍ଟ।